এইটা হচ্ছে ସେ ବଣ। ଆମେ ଭିତରକୁ ଯିବୁ ଆମ୍ବ ଚୋରି କରିବାକୁ। ଏଠି ସାପ ଫାପ ବି ବହୁତ ରୁହନ୍ତି। ବଉଲ ତୁ ସେଠି ଆଉ ଜଣେ ଲୋକ ଆଇଲେ ବୋଲି ଆମେ ଟିକେ ଏଇଠି ସଂଗ୍ରାମର ମୋର ଲୁଚିଗଲୁ। ଚେଷ୍ଟା କିନ୍ତୁ ଆମର ଜାରି ଅଛି ଆମ୍ବ ପାରିବାର। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯାଉଛୁ ସଂଗ୍ରାମର ମୋର ଆମ୍ବ ଚୋରି କରିବାର ଆଜି ଆମର ପ୍ଲାନିଂ ଅଛି। ଏ ସଂଗ୍ରାମ ମୋର ଆଜି 2 ଜଣ ମିଶିକି ଯାଉଛୁ ଆମ୍ବ ଚୋରି କରିବାକୁ। ଦେଖାଯାଉ କେଉଁଠିକି ଯିବା, ଧରା ନହେଲେ ଗଲା। ଆଜି ଆମର ଆଜି ପ୍ଲାନିଂ ଅଛି ଯିବୁ ଆମ୍ବ ଚୋରି କରିବାକୁ। ଏଇଟା ହେଉଛି ଆମ ମାଳ। ଆ ଭିତରକୁ ଯିବୁ ଆମ୍ବ ଆଉ କେନ୍ଦୁ ଯିବୁ ଆଜି ଚୋରି କରିବାକୁ। ବାସ୍ ତାଙ୍କ ଘର ଖାଲି ଆମ୍ବ ଗଛ ପାଖରେ ଯଦି କେହି ନ ଜଗିଥିବା ଦରକାର। ଦେଖନ୍ତୁ ଆମ୍ବ ପାରିବା ପାଇଁ ସଂଗ୍ରାମ ଏଠୁ ଇଟା ସଂଗ୍ରହ କରୁଛି। ଏ ଖରାଟା ବି ବହୁତ ଜୋରରେ ହେଉଛି, କେହି ବି ଏତେ ଲୋକ ନାହାନ୍ତି। ସେଥିପାଇଁ ଆମର ଆଜି ପ୍ଲାନିଂ ଅଛି ଯିବୁ ଆମ୍ବ ଆଉ କେନ୍ଦୁ ଚୋରି କରିବାକୁ। ସଂଗ୍ରାମ ଏଠୁ ଇଟା ବି ସଂଗ୍ରହ କରିଦେଲା। ଆମେ ଏବେ ଚାଲୁ ଆମ୍ବ ଚୋରି କରିବାକୁ। ଫାଇନାଲି ଏବେ ଆମେ ଆସି ଗୋଟେ ପାଖ ଆମ୍ବ ଗଛ ପାଖରେ ପହଞ୍ଚି ଯାଇଛୁ। ଏଇଠି ବହୁତ ପାଖରେ ଆମ୍ବ ଗୁଡ଼ାକ ହେଇଛି, କିନ୍ତୁ ସେଠି ଆଉ ଜଣେ ଲୋକ ଆଇଲେ ବୋଲି ଆମେ ଟିକେ ଏଇଠି ସଂଗ୍ରାମର ମୋର ଲୁଚିଗଲୁ। ସେ ଲୋକ ଗଲା ପରେ ଏଇଠୁ ଆମେ ଟେକା ପକାଇ ଆମ୍ବ ପାରିବା ଷ୍ଟାର୍ଟ କରିବୁ। ଦେଖନ୍ତୁ ଏଇଟା ହେଉଛି ଆମ୍ବ ଚୋରିର ଲୋକେସନ୍। ମୁଁ ଏବେ ଯାଉଛି ସେ ଆମ୍ବ ଗଛକୁ ଟେକା ପକାଇବି। ଦେଖାଯାଉ କ'ଣ କେତେ ଆମ୍ବ ଝଡ଼ୁଛି। ଝଡ଼ିଲେ ଆମେ ଆଜି ଆମ୍ବାର ମୋର ନେଇକି ଯିବୁ ଖାଇବୁ। ଯଦି ବି କିଏ ଆସେ ହେଲା, ଦୌଡ଼ିବା ପାଇଁ ପୁରା ରେଡ଼ି ଥିବୁ। ଫାଷ୍ଟ ଟେକାଟା ମିସ୍, ଆଉ 2ଟା ଟେକା ରହିଲା ଆମ ପାଖରେ। ଦେଖାଯାଉ 2ଟା ଟେକାରେ କେତେଟା ଆମ୍ବ ଝଡ଼ୁଛି। 3ଟା ଟେକା ମିସ୍, କିନ୍ତୁ ଗୋଟେ ବି ଆମ୍ବ ନାହିଁ। ଫାଇନାଲି ଏବେ ଆମେ ଆସି ସଂଗ୍ରାମର ମୋର ଆମ୍ବ ଗଛ ପାଖରେ ପହଞ୍ଚିଯାଇଛୁ। ସେ ଗଛରେ ତ ଆମ୍ବ ଗୁଡ଼ା ବହୁତ ଦୂରରେ ମାନେ ଉଞ୍ଚାରେ ଅଛି, ଟେକା ପକାଇ ଝଡ଼େଇ ହେବନି। ଆମେ ଏବେ ଯାଉଛୁ ଆଉ ଗୋଟେ ଗଛ କତିକି। ଦେଖାଯାଉ ସେପଟେ ଯାନା, ଏପଟେ ଏଇଟା ହେଉଛି ଦେଖ, ଏଇଟା ହେଉଛି କେନ୍ଦୁ ଗଛ, କେନ୍ଦୁ ବଣ। କେନ୍ଦୁ ଗୁଡ଼ା ବି ଦେଖନ୍ତୁ, କେନ୍ଦୁ ଗୁଡ଼ା ପାଚିନି, କଞ୍ଚା ଅଛି। ପାଚିଲେ ଏଇ ଜାଗାକୁ ଆସି କେନ୍ଦୁ ନେବା। ହଉ ଚାଲ ଦେଖିବା ଆମ୍ବ କେଉଁଠି ଅଛି, ଆମ୍ବ ଦେଖିକି ନେବା ଆସ। ଏଇଟା ହେଉଛି ଦେଖନ୍ତୁ ଆମ୍ବ ଗଛ, ଆଉ ଗୋଟେ ନଟା ମାଡ଼ି ଯାଇଛି। ଆମେ ଏଇ ବଣ ଭିତରକୁ ଯିବୁ। ଏଠି ସାପ ଫାପ ବି ବହୁତ ରୁହନ୍ତି। ବଉଲ ଦେଖନ୍ତୁ ଆ ଭିତରେ କେତେ ଛାଇ ବି ଅଛି, ଯେମିତି ଭୂତ କୋଠରୀ ଭଳିଆ ଲାଗୁଛି ଜାଗାଟା। ଏବେ ଆସିକି ପୁରା ଆମ୍ବ ଗଛ ମୂଳରେ ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଗଛ। ବହୁତ ପାଖରେ ବି ଆମ୍ବ ଗୁଡ଼ା ହେଇଛି। ସଂଗ୍ରାମ ଏବେ ବି ଆମ୍ବ ଗଛକୁ ଟେକା ପକାଇବାରେ ଜାରି ଅଛି। ହେଇ ସଂଗ୍ରାମ ଗୋଟେ ଫାଷ୍ଟ ଆମ୍ବ ଟେକା ପକାଇ ତୋଳିଛି। ଏଇ ସେକେଣ୍ଡ ଆମ୍ବ ବି ପାରି ସାରିଲାଣି ସଂଗ୍ରାମ ଟେକା ପକାଇକି। ହେଇ ଆଉ ଗୋଟେ ଆମ୍ବ ଦେଖନ୍ତୁ, ସଂଗ୍ରାମ ଟେକା ପକାଇଲା ଆସିକି ପଡ଼ିଛି। ଏଇ ଆମ୍ବଟା ଟେକା ବାଜିକି ଫାଟିଗଲା। ଏ ବହୁତ ସାରା ଆମ୍ବ ସଂଗ୍ରାମ ଟେକା ପକାଇ ପାରିଦେଲା। ଆମେ ଏବେ ଚାଲୁ। ଫାଇନାଲି ଆମର ଏବେ ଆମ୍ବ ଚୋରି ସରିଯାଇଛି। ତଥାପି ବହୁତ ଗୁଡ଼ା ଆମ୍ବ ଆମେ ଚୋରି କରିଦେଲୁ। ଯେତିକି ଚୋରି କରୁଛୁ ଆମେ 2 ଜଣ ଖାଇ ବି ପାରିବୁନୁ। 3 6ଟା ଆମ୍ବ ହେଲାଣି। ଏତେ ଗୁଡ଼ା ଆମ୍ବ ବି ଆମର କ'ଣ ହେବ, 2 ଜଣ ଖାଇବୁ। ଆମର ଏବେ ସରିଲା। ଚାଲୁ ଆକୁ ନେଇ ଘରକୁ ନେଇ ଧୋଇ ଦେଇ ପୁରା ଭଲସେ ଲଙ୍କା ଗୁଣ୍ଡ ଲୁଣ ମଡ଼େଇକି ଏ ଆମ୍ବ ସବୁ ଖିଆ ହେବ। ଦେଖନ୍ତୁ ଏଇଟା ହେଉଛି ଗୋଟେ ଗଡ଼ିଆ। ଏଇ ଗଡ଼ିଆ ଆମେ ମଝିରେ ମାଛ ଧରୁଥିଲୁ ଏ ଗଡ଼ିଆରେ। ଆଜିର ବ୍ଲଗ୍ ସରିଯାଇଛି। ଆମେ ଏବେ ସଂଗ୍ରାମର ମୋର ଚାଲିଲୁ ଘରକୁ ଯିବୁ। ବହୁତ ଖରା ବି ଜୋରରେ ହେଉଛି। ଆମ୍ବ ଖାଇ ପିଇ ପୁଣି ଗାଧେଇବୁ, ବହୁତ ଡେରି ହେଇଗଲାଣି। ଆଜିର ବ୍ଲଗ୍ଟା ଏଇଠୁ ଖତମ। କାଲିକି ଦେଖିବା ଆଉ ଗୋଟେ କିଛି ପ୍ଲାନିଂ କରିବା।